କ'ଣ ସେ ନ କରୁଛି କଳ୍ପନା ବାହାରେ ଜଣେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବନି ସେ କ'ଣ ନ କରୁଛି ମାନିବାକୁ ପଡ଼ିବ ଯଦି ଶିଖିବାର ଅଛି ତାରି ଠାରୁ ହିଁ ଶିଖ ପାଲଟିଛି ଏକ ଜୀବନ୍ତ ଉଦାହରଣ ଏମାନେ କାହା ବିଷୟରେ କହୁଛନ୍ତି କିଏ ସେ କ'ଣ ତାଙ୍କର ପରିଚୟ ସେ ଆଉ କେହି ନୁହନ୍ତି ଉର୍ବଶିତା ଅନେକ ସକ୍ଷମ ଲୋକଙ୍କ ଭିଡ଼ ଭିତରେ ବାରି ହୋଇ ପଡ଼ୁଥିବା ଏକ ଭିନ୍ନକ୍ଷମ ନିଆରା ମଣିଷ ଉର୍ବଶୀ ଦାସ ପିଲାଟି ଦିନରୁ ହାତ ଦୁଇଟି ସିନା ଅଚଳ ହେଲେ ଦୃଢ଼ ଆତ୍ମବିଶ୍ୱାସ ଉର୍ବଶୀଙ୍କୁ କରିଛି ସଦା ଚଳଚଞ୍ଚଳ ତାଙ୍କର ଦିନ ଆରମ୍ଭ ହୁଏ ଘର କାମରୁ ନିଜର ଆଉ ଘରର ଯାବତୀୟ କାମ କରିବସନ୍ତି ସେ କୁହାଯାଏ ହାତ ଥିଲେ କୁଆଡ଼େ ଭାତର ଅଭାବ ହୁଏନି ହାତ ଥାଇ ନଥିଲା ପରି ହେଲେ ବି ଭାତର ଯେ ଅଭାବ ହୁଏନି ତାର ଜ୍ୱଳନ୍ତ ଉଦାହରଣ ଉର୍ବଶୀ ଦାସ ପିଲାଟି ଦିନରୁ ମୋର ବୋଉ କହୁଥିଲା ଚଢ଼େଇଟିଏ ସରୁ ଗଛ ଡାଳରେ ବସିଥିଲେ ଗଛ ଡାଳଟି ଭାଙ୍ଗିଯିବାର ତାର ଭୟ ନଥାଏ କାରଣ ତାର ଡେଣା ଉପରେ ତାର ବହୁତ ବିଶ୍ୱାସ ଥାଏ ମୋତେ ଏଇ କଥାଟି ମୋତେ ବହୁତ ପ୍ରେରଣା ଦେଇଥିଲା ତାର ଏତେ ନିଷ୍ଠା ଆଉ କହିବାରେ ନାହିଁ ରନ୍ଧା ବଢ଼ା କତିରୁ ବାସନ ମଜା କତିରୁ ଲୁଗାପଟା କାଟିବା କତିରୁ ସବୁ ମୋତେ ସାହା ଭରସା ହେଉଛି ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ସେ ଆଜି ଜଣେ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି କର୍ମୀର ଗୁରୁ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ସେ ସେ ଯେଭଳି ଭାବରେ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଚଳାଉଛି ସେ ବର୍ତ୍ତମାନ ଗୋଟେ ଆମ ପଞ୍ଚାୟତର ଗୋଟେ ଉଦାହରଣ ଅକ୍ଷମତା ସତ୍ତ୍ୱେ ମଧ୍ୟ ସେ ବହୁତ ଉଚ୍ଚତାକୁ ଯାଇପାରିଛି ଯେତେ ପ୍ରତିକୂଳ ଅବସ୍ଥା ଥିଲେ ମଧ୍ୟ ସେ ତାର କେବେ ହେଲେ ସେ ତା ଡ୍ୟୁଟିରେ କେବେ ଖିଲାପ କରିନି ସବୁ ରେଜିଷ୍ଟର ମେଣ୍ଟେନ୍ କରି ତା ସହିତ ଅନ୍ୟାନ୍ୟ କାମ କରିବା ଗୋଟେ ଛୋଟିଆ କଥା ନୁହେଁ ଆଖପାଖ ଗ୍ରାମ ଲୋକ ଯେତେବେଳେ ତାକୁ ପ୍ରଶଂସା କରୁଛନ୍ତି ତାହେଲେ ଆମ ମନରେ ଗର୍ବ ଆସିଯାଉଛି ସବୁ ବ୍ୟସ୍ତତା ସତ୍ତ୍ୱେ ନିଜର ରୁଚି ପାଇଁ କିଛି କିଛି ସମୟ ବାହାର କରନ୍ତି ଉର୍ବଶୀ ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଆଗେଇ ଚାଲିଛନ୍ତି ଉର୍ବଶୀ ଲକ୍ଷ୍ୟ ଆତ୍ମସମ୍ମାନର ସହ ବଞ୍ଚିବା ଆଉ କିଛି ନୂଆ କରି ଦେଖାଇବା ଆଜି ଆଉ ମୁଁ କାହା ଉପରେ ବୋଝ ହୋଇନାହିଁ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହୋଇପାରିଛି ଛକେତେ ମୋତେ ନ ଦେଲ କିଛି